ଗୁଡଗାଁ ରାଣୀ ହୀରାପୁର କହି ଗୋଟିଏ ଗ୍ରାମଟିଏ ଥିଲା। ସେହି ଗ୍ରାମରେ ଗୋଟିଏ ମାନଙ୍କର ବହୁତ ସାରା ଚାଷ ଜମି ଥିଲା। ସେହି ଜମିରେ ଚାଷ କରି ସେମାନେ ଚଳନ୍ତି। ସେମାନଙ୍କର କୌଣସି ସନ୍ତାନ ନଥିଲେ। ସେମାନେ ସେଠାକାର ପଶୁପକ୍ଷୀ ଏବଂ ଗାଁ ଲୋକଙ୍କ ସହାୟତାରେ ରହନ୍ତି। ବୁଢ଼ା ଚାଷୀ ନିଜର ଜମିରେ ବହୁତ ସାରା ଧାନ ଚାଷ କରୁଥିଲେ, କିନ୍ତୁ ସେମାନଙ୍କ ଧାନକୁ ଜଗିବା ପାଇଁ କେହି ନଥିଲେ। ବୁଢ଼ା ଚାଷୀ ଏକା ଜମି ଜଗି ପାରୁନଥିଲା। ବୁଢ଼ୀ ଘରର ଅନ୍ୟାନ୍ୟ କାମ ସାରି ଭାତ ରୋଷେଇ କରି ବିଲକୁ ଭାତ ନେଇକି ଯାଏ, ପୁଣି ଘରକୁ ଫେରି ଆସେ। ବୁଢ଼ା ଏକୁଟିଆ ଜମିରେ କାମ କରେ। ବୁଢ଼ା ଚାଷୀ ଧାନ ଜଗି ପାରୁନଥିବାରୁ ଜଙ୍ଗଲରୁ ପଶୁପକ୍ଷୀ ଆସି ଧାନ ସବୁ ଖାଇଦିଅନ୍ତି, ଯାହା ଫଳରେ ସେମାନଙ୍କୁ ଜମିରୁ ବହୁତ କମ୍ ଧାନ ମିଳେ। ତାହା ଦେଖି ବୁଢ଼ା ଚାଷୀ ବହୁତ ମନ ଦୁଃଖ କରେ। ସେ ଭାବେ, ଏ ବୟସରେ ଏମିତି ହେଲେ ଆମେ ବୁଢ଼ାବୁଢ଼ୀ କେମିତି ଚଳିପାରିବୁ। ଏମିତି ଦିନ ବିତି ଚାଲିଲା। ପୁଣି ଧାନ ଚାଷ ହେଲା। ବୁଢ଼ା ଚାଷୀ ଭାବିଲା, ଏହି ବର୍ଷ ମୁଁ କାହାକୁ ନା କାହାକୁ ଧାନ ଜଗିବା ପାଇଁ ଖୋଜି ଆଣିବି। ପ୍ରତିବର୍ଷ ଯଦି ଆମର କ୍ଷତି ହେବ, ଆମେ କିପରି ଚଳିବୁ। ଏହାପରେ ବୁଢ଼ା ଚାଷୀ ବାହାରିଲା ବିଲକୁ ଜଗାଳିକୁ ଖୋଜିବା ପାଇଁ। ସେଠାକାର ଗାଁ ଲୋକମାନେ ତ ବହୁତ ଧନୀ ଲୋକ, ସେମାନେ କାହାରି ଘରକୁ ମୂଲିଆ ଯାଆନ୍ତି ନାହିଁ। ବୁଢ଼ା ଚାଷୀଟି ଯାଇ ପହଞ୍ଚିଲା ଗୋଟିଏ କୁକୁର ପାଖରେ ଏବଂ ପଚାରିଲା, ଆରେ କୁକୁର, ତୁ ମୋରି ଚାଷ ଜମିକୁ ଜଗି ପାରିବୁ? କୁକୁର କହିଲା, ନା ନା, ମୁଁ ସେ ଜମି ଜଗି ପାରିବିନି। ବୁଢ଼ା ଚାଷୀ ସେଠାରୁ ଚାଲି ଆସିଲା। ପୁଣି ବିଲେଇକୁ ଦେଖିଲା ଏବଂ କହିଲା, ଆରେ ବିଲେଇ, ତୁ ମୋରି ଚାଷ ଜମିକୁ ଜଗି ପାରିବୁ? ବିଲେଇଟି ମନା କଲା। ବୁଢ଼ା ଚାଷୀ ତଥାପି ଆଗକୁ ଗଲା। ଯାଉ ଯାଉ ଗୋଟିଏ ମହୁମାଛି ଦେଖିଲା ଏବଂ ତାକୁ ମଧ୍ୟ ଜମି ଜଗିବା ପାଇଁ କହିଲା। ମହୁମାଛି କହିଲା, ମଉସା, ମୁଁ ଯଦି ତୁମର ଜମି ଜଗିବି, ତେବେ ମହୁ ସଂଗ୍ରହ କିଏ କରିବ? ମୁଁ ତୁମର ଜମି ଜଗି ପାରିବି ନାହିଁ। ତମେ ଆଉ କାହାକୁ ଖୋଜ। ଏମିତି କହି ମହୁମାଛି ସେଠାରୁ ଚାଲିଯାଏ। ବୁଢ଼ା ଚାଷୀ ଏଥର ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇ ଯାଇଥିଲା। ତେଣୁ ସେ ଆଉ ଆଗକୁ ନ ଯାଇ ପଛକୁ ଫେରି ଆସିଲା। ଫେରିବା ବାଟରେ ଗୋଟିଏ ଗେଣ୍ଡାକୁ ଶୋଇଥିବାର ଦେଖିଲା। ବୁଢ଼ା ଚାଷୀ ଗେଣ୍ଡାକୁ କହିଲା, ଆରେ ଗେଣ୍ଡା, ତୁ ଏଠାରେ ଏମିତି ଶୋଇଛୁ କ'ଣ? ତୋର କ'ଣ କିଛି କାମ ନାହିଁ? ଗେଣ୍ଡା କହିଲା, ମୋର ପୁଣି କି କାମ ଅଛି ମଉସା, ଯେ ମୁଁ କାମ କରିବି? ସେଇଥିପାଇଁ ଏଠାରେ ଶୋଇଛି। ବୁଢ଼ା କହିଲା, ତୋର ଯଦି କିଛି କାମ ନାହିଁ, ତେବେ ତୁ ମୋର ଗୋଟିଏ କାମ କରିଦେବୁ। ଗେଣ୍ଡା କହିଲା, କି କାମ କରିଦେବି ମଉସା? ଚାଷୀ କହିଲା, ତୁ ମୋର ଚାଷ ଜମି ଜଗି ଦେଇଥାନ୍ତୁ। ତୁ ପାରିବୁ ତ? ଗେଣ୍ଡା ଉତ୍ତର ଦେଲା, ମୁଁ ଚେଷ୍ଟା କରିବି ମଉସା। ଏହାପରେ ବୁଢ଼ା କୃଷକ ଗେଣ୍ଡା ନେଇ ତାର ବିଲକୁ ଗଲା ଏବଂ ଗେଣ୍ଡାକୁ ତାରି କୁଡ଼ିଆରେ ରହିବାକୁ କହିଲା। ଗେଣ୍ଡା ସେହି କୁଡ଼ିଆରେ ରହି ଧାନ ବିଲକୁ ଜଗିଲା। ବୁଢ଼ୀ ସବୁଦିନ ଭାତ ନେଇକି ବିଲକୁ ଯାଏ ଆସେ, କିନ୍ତୁ ସେ ଜାଣିନି ଯେ ବୁଢ଼ାଟି ଗେଣ୍ଡା ନେଇକି ଆସିଛି ଧାନ ଜଗିବା ପାଇଁ। ଏମିତି କିଛି ଦିନ ଗଲା ପରେ ଧାନ ବିଲରେ ଧାନ ପାଚିଲା। ପାଚିଲା ଧାନ ଦେଖି ଜଙ୍ଗଲର ପଶୁପକ୍ଷୀ ସେଠାକୁ ଧାନ ଖାଇବାକୁ ଆସନ୍ତି। ଗେଣ୍ଡା ନିଜର କାମ କରୁଥାଏ, ତଥାପି ସେ ଏତେ ଛୋଟ ଯେ ତାକୁ କେହି ମଧ୍ୟ ସହଜରେ ଦେଖି ପାରନ୍ତି ନାହିଁ। ବୁଢ଼ା ତାର ଅନ୍ୟ କାମରେ ବ୍ୟସ୍ତ। ତେଣୁ ପଶୁପକ୍ଷୀ ଧାନକୁ ସେମିତି ଖାଇ ଚାଲିଲେ। ଏହିସବୁ ଦେଖି ଗେଣ୍ଡା ଦିନେ ଭାବିଲା, ଆରେ ଦିନସାରା ଧାନ ଜଗୁଛି, ତଥାପି ପଶୁପକ୍ଷୀ ଆସି ଧାନ ଖାଉଛନ୍ତି। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏହାପରେ ଭାବିଲା, ମୁଁ କାଲିଠୁ ଏଠାରେ ଗୀତ ଗାଇ ଧାନ ଜଗିବି। ଏହା ଭାବି ଗେଣ୍ଡା ପରଦିନ ସକାଳୁ ଗୀତ ଗାଇବାକୁ ଆରମ୍ଭ କଲା। ଧାନ ଖାଅନା, ଧାନ ଖାଅନା, ଶୁଆ ବିଞ୍ଜୁରି, ମୁଇଁ ଜଗୁଛି ଗୁଡ୍ଗା ରାଣୀ ତିରି ତିଅରି। ଏମିତି ଗୀତ ଗାଇ ସାରାଦିନ ଗେଣ୍ଡା ଜମି ହୁଡ଼ାରେ ବୁଲୁଥାଏ। ବୁଢ଼ା ଖୁସି ମନରେ ନିଜର କାମ କରୁଥାଏ। ବୁଢ଼ୀଟି ବୁଢ଼ା ପାଇଁ ଭାତ ନେଇକି ଆସେ। ଆସିବା ବାଟରେ ବୁଢ଼ୀଟି ଗେଣ୍ଡା ବା ଗୁଡ୍ଗା ରାଣୀର ଗୀତ ଶୁଣିଲା। ସେ ଭାବିଲା, ଆରେ ଏତେ ସୁନ୍ଦର ଗୀତ ଏଠାରେ କିଏ ଗାଉଛି? ଏମିତି କହି ସେ ନାଚିବାକୁ ଲାଗିଲା। ନାଚି ନାଚି ବିଲ ଆଡ଼କୁ ଗଲା। ଗେଣ୍ଡା ବିଲ ହୁଡ଼ାରେ ଥାଇ ଗୀତ ଗାଉଥାଏ, ଆଉ ବୁଢ଼ୀଟି ସେମିତି ନାଚି ନାଚି ଯାଉଥାଏ। ବୁଢ଼ୀଟି ଯାଇ ପହଞ୍ଚିଲା ଗେଣ୍ଡା ପାଖରେ, କିନ୍ତୁ ସେହି ଗେଣ୍ଡାକୁ
ସେ ଗେଣ୍ଡାକୁ ଦେଖିପାରିନି। ଅଜାଣତରେ ଗେଣ୍ଡାକୁ ମାଡ଼ିଦେଲା ଏବଂ ଗୀତ ବନ୍ଦ ହେଲା। ସଙ୍ଗେ ସଙ୍ଗେ ସେଠାରେ ଗେଣ୍ଡା ବା ଗୁଦଗାରାଣୀ ମରିଗଲା। ବୁଢ଼ୀଟି କହିଲା, ଆରେ ଗୀତଟି ହଠାତ୍ ଏମିତି ବନ୍ଦ କାହିଁକି ହେଲା? ବୁଢ଼ା ସେ କଥା ଶୁଣି ଆସି ଦେଖିଲା ଯେ ଗେଣ୍ଡା ମରିଯାଇଛି। ବୁଢ଼ାଟି ବହୁତ ରାଗିଲା ଏବଂ ବୁଢ଼ୀକୁ କହିଲା, ତୁ ମୋ ଗେଣ୍ଡାକୁ ମାରିଦେଲୁ। ମୁଁ ବହୁ କଷ୍ଟରେ ତାକୁ ଖୋଜି ଆଣିଥିଲି ଧାନ ଜଗିବା ପାଇଁ। ସେ ବହୁତ ଭଲରେ ଧାନ ଜଗୁଥିଲା। ତୁ ଏ କ'ଣ କରିଦେଲୁ? ସବୁ ସର୍ବନାଶ କରିଦେଲୁ। ଏବେ ଆମର କ'ଣ ହେବ? ବୁଢ଼ୀଟି କାନ୍ଦିଲା ଏବଂ କହିଲା, ତମେ କ'ଣ ମୋତେ କହିଥିଲ ଯେ ଗୋଟିଏ ଗେଣ୍ଡାକୁ ଧାନ ବିଲ ଜଗିବା ପାଇଁ ନେଇକି ଆସିଛ? ମୁଁ ସୁନ୍ଦର ଗୀତ ଶୁଣି ନାଚି ନାଚି ଆସୁଥିଲି। ଆଉ ଏମିତିରେ ସେ ଏତେ ଛୋଟ, ହଠାତ୍ରେ କେହି ତାକୁ ଦେଖିପାରିବେନି। ବୁଢ଼ା ବୁଢ଼ୀ ଦୁଇ ଜଣ କାନ୍ଦିଲେ ଏବଂ ଗେଣ୍ଡା ବା ଗୁଦଗାରାଣୀର ଅନ୍ତିମ ସତ୍କାର କଲେ।